ରଖନ୍ତୁ ସାର୍, ଦେମି କେତେବେଳେ ଆପଣ ରଖନ୍ତୁ ସାର୍, ଠିକ୍ ଅଛି ନାହିଁ ରଖନ୍ତୁ, ପଛରେ ଦେବେ ଆଉ କ'ଣ ଯାଆନ୍ତୁ, ଅନୁରୋଧ ଗୋଟେ ରଖନ୍ତୁ, କ'ଣ 500 ଦେବେ ଯାଆନ୍ତୁ, ଆଜ୍ଞା ଆବଶ୍ୟକ ନାହିଁ, ପଛରେ 500 ଦେବେ ଯାଆନ୍ତୁ, ଯେତେବେଳେ ହବ ଦେବେ ଯାଆନ୍ତୁ, ହଉ ରଖନ୍ତୁ, ଆଉ କାଇଁ ମନ ଦେହ କରି ରଖନ୍ତୁ। ଆରଆଇର ମୁଣ୍ଡ କ'ଣ 200 ଟଙ୍କା? ଗୋଟେ ସରକାର ଅଫିସର କ'ଣ ମୁଣ୍ଡ 200 ଟଙ୍କା କି? କାମ ନେବ ହେଲେ 200 ଟଙ୍କା ଦେବ, ଏମିତି ଏକ ଭିଡ଼ିଓ ଭଦ୍ରକ ଜିଲ୍ଲାରେ ଏବେ ବେଶ ଭାଇରାଲ ହେଉଛି। ସୂଚନା ଅନୁଯାୟୀ ଭିଡ଼ିଓଟି ଧାମନଗର ତହସିଲ ଅଧୀନ ଦଳଙ୍ଗା ରାଜସ୍ୱ ମଣ୍ଡଳର ରାଜସ୍ୱ ନିରୀକ୍ଷକ ତାପସ ଜେନା ଲାଞ୍ଚ ନେବାର ଭିଜୁଆଲ ବୋଲି ଜଣାପଡ଼େ। ରଖନ୍ତୁ, ଆଣିକି ଦେଇଦେବେ ଆଉ। ନା ନା ସେଟା ସାର୍ ଶୁଣନ୍ତୁ, ନହବା କାମଟା ହେଲେ ଆପଣ ପାଖ କହିଲେ ଥ୍ୟାଙ୍କସ୍ ଯାଉଛି। ଦେଖୁନାହାନ୍ତି, ଆପଣ ତ ପ୍ରଥମ କହିଲେ ନେଲେ, ମାନେ ପ୍ରଥମେ କହିଲେ କ'ଣ ଆପଣଙ୍କ କାମ କରିବେ? ଆପଣ 200 ଟଙ୍କା କ'ଣ ଗୋଟେ ଆରଆଇରେ ମୁଣ୍ଡ ନା 200 ଟଙ୍କା ଆପଣ ରିଲିଗାଲି କାମ କରିବେ? ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣ ରିଲିଗାଲି କାମରେ? ନ ଦେବେ ନାହିଁ ଯାଆନ୍ତୁ, ଆପଣ କାହିଁ ପଇସା କଥା ଉଠାଉଥିଲେ? ରଖନ୍ତୁ ସାର୍, ଗୋଟେ ନେଇଯାଉ, କ'ଣ କରିଦେଇଛି ମାଗଣା ଜାଣନ୍ତୁ? ନା ସାର୍ ରଖନ୍ତୁ, ମୋ ରିକ୍ୱେଷ୍ଟ ଟିକେ ରଖନ୍ତୁ ସାର୍। ଶୁଣି ସାର୍, ଆପଣଙ୍କର ଶୁଣନ୍ତୁ, ମୁଁ କହିଲି ଗୋଟେ କଥା, ଆପଣ ମନା କଲେ, ବା ସ୍ୱାଗତ କରୁଛି, ଆପଣ ଯାଆନ୍ତୁ, ଆପଣଙ୍କ କାମ କରିଦେଲି ସେଟା। ସାର୍ ଶୁଣନ୍ତୁ, ଆମେ ଗୋଟେ ଏଇ ଲୋକାଲ ବାସିନା, ଆମର ସବୁବେଳେ କାମ ପଡ଼ିବ, ଆମେ ସେଟା ଠିକ୍ ହବ ନା? ସମ୍ପର୍କ ରହିବା ଦରକାର, ସବୁବେଳେ କାମ ପଡ଼ିବ କି? ଆପଣଙ୍କର ନହବା କାମଟା ପାଇଁ ଆପଣ ଯେମିତି ରିକ୍ୱେଷ୍ଟ କଲେ, ମୁଁ ଆପଣଙ୍କୁ 5000 ରହିଲି। ହଁ ରଖନ୍ତୁ ସାର୍, ଦେମି କେତେବେଳେ ଆପଣ ରଖନ୍ତୁ ସାର୍, ଠିକ୍ ଅଛି ନାହିଁ ରଖନ୍ତୁ, ପଛରେ ଦେବେ ଆଉ କ'ଣ ଯାଆନ୍ତୁ, ଅନୁରୋଧ ଗୋଟେ ରଖନ୍ତୁ, କ'ଣ 500 ଦେବେ ଯାଆନ୍ତୁ, ଆଜ୍ଞା ଆବଶ୍ୟକ ନାହିଁ, ପଛରେ 500 ଦେବେ ଯାଆନ୍ତୁ, ଯେତେବେଳେ ହବ ଦେବେ ଯାଆନ୍ତୁ। ହଉ ରଖନ୍ତୁ, ଆଉ କାଇଁ ମନ ଦେହ କରି ରଖନ୍ତୁ। ଆମେ କ'ଣ କରିପାରିବା? ଆମେ କ'ଣ ଲିଗାଲିରେ ଆପଣଙ୍କ ସାର୍ଟିଫିକେଟ୍ ଅଟକେଇ ଦେଲୁ? ନା ସେଟା ନାହିଁ, ଭବିଷ୍ୟତ ପାଇଁ କ'ଣ ମୋ ଭବିଷ୍ୟତ ନଷ୍ଟ? ନା ନା, ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ମୋ ଭବିଷ୍ୟତ ମୁଁ ନଷ୍ଟ କରିଦେବି? ନା ସେଟା କ'ଣ ଆପଣ କହୁଛନ୍ତି ତ ସେଇଆ, ଆଉ ଆଣିକି ଶୋ କରିନି ଆପଣଙ୍କୁ ଟିକେ କରିଦେବେ? ମୁଁ କହିଲି ନା ଆପଣଙ୍କୁ ଶୋ କରିବା ପାଇଁ, ଏଟା ମୁଁ ତ କହିଲି, ଆପଣ ଆଣନ୍ତୁ। ମୁଁ କଥା ହେଇକି ଆସିଲି, ଏବେ କଲେ ଟିକେ ଦେଖା କରନ୍ତୁ ଆସିକି। ମୁଁ କହିଛି ଦେଖା କରିବା ପାଇଁ, ସେ ଜେନା ଶାସନ ଜେନା କହିଲାନି ଆପଣଙ୍କୁ? କହିଲେନି ସାର୍, ସିଏ ତ କହିଲା, ମୁଁ କହିଲି ହଁ ତୁମେ ଆରଆଇ ଅଫିସକୁ ତୁମର କ'ଣ ଭୁଲ ଅଛି ବୁଝିଦେଇକି ଯାଅ, ଫୋନ୍ରେ କ'ଣ କହିବ, ସାର୍ଟିଫିକେଟ୍ ପାଇଁ ଫୋନ୍ କରୁଛନ୍ତି, ଖର୍ଚ୍ଚ ବାର୍ଚ୍ଚ ନେଇ କରିଦେବି ସାର୍ଟିଫିକେଟ୍ରେ, ଆଜ୍ଞା ମୁଁ ପଇସା ନେବି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।